ଅନେକ ଥର ଦେଖାଯାଇଛି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତି ତାକୁ ଇନକ୍ୱାରି କରିବା ଏବଂ ରିପୋର୍ଟ ଆସିବ। ଏ ଯାଏଁ କୌଣସି କଥାର ଇନକ୍ୱାରି ହେଲା କି ନାହିଁ ଆମକୁ ଜଣା ନାହିଁ, କାରଣ ରିପୋର୍ଟ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବା କଥା, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମିଳିନାହିଁ। ଝାରସୁଗୁଡ଼ାର ପୁରୁଣା ଯେଉଁ ଅଛି ଜାଗାଟା, ସେ ଜାଗା ପଛରେ ବିକାଶ ସ୍କୁଲ ବୋଲି ଗୋଟେ ଅଛି। ସେଇ ରାସ୍ତା ଭିତରେ ଯେଉଁ ଜାଗାରେ ଲୋକ ଯିବାଆସ କରନ୍ତି ନାହିଁ, ସେ ଜାଗାରେ ମାନେ ଯେଉଁ ବୁଦା ଅଛି, ସେ ବୁଦା ପାଖାପାଖି ଗୋଟେ ଟେମ୍ପୁ ସେଇ ଜାଗାରେ ଔଷଧ ସବୁ ପଡ଼ିଛି, ଆଉ ସବୁ ପ୍ରକାରର ଔଷଧ ପଡ଼ିଛି, ଆଣ୍ଟିବାୟୋଟିକ୍ରୁ ନେଇକି ସବୁ, ମାନେ ଯେଉଁଟା ଲୋକଙ୍କ ପାଇଁ ବହୁତ ଜରୁରୀ, ଛୁଆଙ୍କ ପାଇଁ ବହୁତ ଜରୁରୀ, ସେସବୁ ଔଷଧ ଆମେ ପରିବାର ଦେଖିବାକୁ ମିଳିଥିଲା। ଯାହା ବି ଏକ୍ସପାରି ହେଇଛି ସେ 2019ରୁ 2021 ପର୍ଯ୍ୟନ୍ତ ଅଛି, ତ 2021 ସେପ୍ଟେମ୍ବର ଅକ୍ଟୋବର ମାନେ ଏଇ ପାଖାପାଖି ସବୁ ଏକ୍ସପାରି ହେଇଛି, ତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ କ'ଣ ପାଇଁ ରଖିଲେ? ଯଦି ତାକୁ ଅନ୍ୟ କୌଣସି CSC PSCକୁ ଦେଇଥାନ୍ତେ କିମ୍ବା କୌଣସି ଜାଗାରେ ଫ୍ରି ହେଲ୍ଥ କ୍ୟାମ୍ପ କରିଥାନ୍ତେ, ସେ ଜାଗାରେ ଛୁଆ ପାଇଥାନ୍ତେ ସେ ଜିନିଷଟାକୁ, ସେ ଲୋକ ସେ ଜାଗାରୁ ମେଡ଼ିସିନ୍ ପାଇଥାନ୍ତେ ଏବଂ ବହୁତ ଲୋକର ସେ ଜାଗାରେ ମାନେ ଭଲ ହେଇଥାନ୍ତା। ବାରମ୍ବାର ଝାରସୁଗୁଡ଼ାଠାରେ ଗୋଟେ ସମ୍ବେଦନଶୀଳ ବିଷୟ ଯେଉଁଟା ସ୍ୱାସ୍ଥ୍ୟ କଥାକୁ ନେଇକି ପ୍ରଶାସନ ତଥା ବିଶେଷ କରି ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଏବଂ ଯେଉଁଭଳି ଭାବରେ ଚରମ ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ଆଜି ତାର ନଗ୍ନ ନିଦର୍ଶନ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟୟ କରିକି ସରକାର ଗରିବ ଲୋକଙ୍କ ପାଇଁ ଔଷଧ ଯୋଗାଉଛୁ କହୁଛନ୍ତି, କିନ୍ତୁ ଆଜି ସେ ଔଷଧ, ଏକ ତ ଲୋକଙ୍କୁ ଔଷଧ ମିଳୁନାହିଁ, ଅନ୍ୟପଟରେ ସରକାରୀ ବ୍ୟବସ୍ଥାରେ ତାକୁ ନେଇକି ଫୋପାଡ଼ି ଦିଆଯାଇଛି। ଇଏ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଫେଲ୍, ଏବଂ ଏଠିକାର ଏଇ ଜାଗାରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଏଥିପାଇଁ ସେ ଦାୟିତ୍ୱ ନେବା କଥା, କିନ୍ତୁ ଯେତେବେଳେ ଦାୟିତ୍ୱ ନେବାର ବେଳ ଆସେ, ଅନେକ ଥର ଦେଖାଯାଇଛି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତି ତାକୁ ଇନକ୍ୱାରି କରିବା ଏବଂ ରିପୋର୍ଟ ଆସିବ। ଏ ଯାଏଁ କୌଣସି କଥାର ଇନକ୍ୱାରି ହେଲା କି ନାହିଁ ଆମକୁ ଜଣା ନାହିଁ, କାରଣ ରିପୋର୍ଟ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବା କଥା, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମିଳିନାହିଁ। କିନ୍ତୁ ଯେଉଁଟା ଅତ୍ୟାବଶ୍ୟକ ମେଡ଼ିସିନ, ଯେଉଁଟା ନିତ୍ୟ ପ୍ରତିଦିନ ଲୋକମାନଙ୍କୁ ଲାଗେ, ସେଭଳିଆ ମେଡ଼ିସିନ ଗୁଡ଼ା ଲୋକମାନଙ୍କୁ ନ ଦେଇ ଫୋପଡ଼ାଯିବା, ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା ଏବଂ ଦୁର୍ଭାଗ୍ୟଜନକ କଥା। ଗତ 2 ଦିନ ତଳେ ପହରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ଦମ୍ଭର ସହକାରେ ସମ୍ବଲପୁରଠାରେ କହୁଥିଲେ ଯେ ବିଜୁ ଜନତା ଦଳ ନବୀନ ବାବୁ ଗୋଟେ ଲାତ ମାରିଲେ BJD କୁଆଡ଼େ ପଳେଇବ କହିକିରି। ମୁଁ ଅତି ବିନମ୍ରତାର ସହିତ କହିବା ପାଇଁ ଚାହେଁ, ସେ କାରଣ ଅଲଗା ଦଳରୁ ଆସିଛନ୍ତି, BJDରେ ତାଙ୍କର ସ୍ଥିତି ବନେଇବା ପାଇଁ ଏ କଥା କହୁଥିଲେ, କିନ୍ତୁ ଠିକ୍ ଅଛି, ଆପଣ କାହାକୁ କାହାକୁ ଲାତ ମାରିପାରନ୍ତି ସେ ଝାରସୁଗୁଡ଼ାବାସୀଙ୍କୁ ଜଣା ଅଛି, କିନ୍ତୁ ଯେଉଁ ଦାୟିତ୍ୱ ଆପଣଙ୍କୁ ଆଜି ଝାରସୁଗୁଡ଼ା କାରଣରୁ ମିଳିଛି, ସେ ବିଭାଗ ପ୍ରତି ଏଭଳିଆ ଭାବରେ ଆପଣ ଯେଉଁଭଳିଆ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କର ତଣ୍ଟି ଉପରେ ଠିଆ ହୋଇକି ରାଜନୀତି କରୁଛନ୍ତି, ଯେଉଁ ଅତ୍ୟାବଶ୍ୟକ ମେଡ଼ିସିନ ଗର୍ଭବତୀ ମହିଳାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଅତ୍ୟାବଶ୍ୟକ ମେଡ଼ିସିନ, ଲୋକମାନଙ୍କର ଭିଟାମିନ୍ ଟାବଲେଟ୍, ଏଗୁଡ଼ା କ'ଣ ବାଣ୍ଟି ପାରିଲାନି, ଫିଙ୍ଗି ଦିଆଗଲା, ଲୋକେ ଗୋଟେ ପଟେ ମେଡ଼ିସିନ ପାଉନାହାନ୍ତି, ଗୋଟେ ପଟେ ଆପଣ ଫିଙ୍ଗୁଛନ୍ତି, ନଷ୍ଟ କରୁଛନ୍ତି, ଏହାର ଉତ୍ତରଦାୟିତ୍ୱ ନେବା କଥା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ନୈତିକ ଦାୟିତ୍ୱ ନିଅନ୍ତୁ।